ସମୁଦ୍ର କୂଳର ଗାଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରିରେ ସେ ଜନ୍ମ ହୋଇଥିଲେ। ବୋଧହୁଏ ସେଇଥିପାଇଁ ତାଙ୍କ ଭିତରେ ସମୁଦ୍ରର ସବୁତକ ବୈଶିଷ୍ଟ୍ୟ ପ୍ରତିଫଳିତ ହୋଇଛି। ତାଙ୍କରି ଲେଖାର ଢେଉ ଅନେକଙ୍କ ପ୍ରାଣକୁ ପଖାଳି ଦେଉଛି। ଆଧ୍ୟାତ୍ମିକ ଚେତନା ସହ ଜୀବନର ରହସ୍ୟ ସବୁ ଶବ୍ଦ ରୂପରେ ଆମ ଚାରିପଟେ ଆତଜାତ ହେଉଛନ୍ତି ଓ ହେଉଥିବେ। ସେ ଆଉ କେହି ନୁହନ୍ତି, ଭାରତୀୟ କଥା ସାହିତ୍ୟର ଶିଖର ପୁରୁଷ ତଥା ଶ୍ରୀ ଅରବିନ୍ଦ ଦର୍ଶନର ବିଦ୍ୱାନ ଭାଷ୍ୟକାର ମନୋଜ ଦାସ। ମନୋଜ ଦାସ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା ସାଙ୍ଗକୁ କର୍କଟରେ ପୀଡ଼ିତ ଥିଲେ। ଗତବର୍ଷ ଆଜିର ଦିନ ପଣ୍ଡିଚେରୀ ସ୍ଥିତ ଶ୍ରୀ ଅରବିନ୍ଦ ଆଶ୍ରମରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଆ କଥା ସାହିତ୍ୟରେ ଏକ ଯୁଗର ଅବସାନ ଘଟିଲା। ସମ୍ଭବତଃ ଭାରତୀୟ ସାହିତ୍ୟ ଜଗତର ଏକମାତ୍ର ପ୍ରଜ୍ଞାପୁରୁଷ ଭାବେ ସେ ଥିଲେ ତିନି ପିଢ଼ିର ଶିକ୍ଷକ, ଅଭିଭାବକ ଓ ଦିଗ୍ଦର୍ଶକ। ଆଜି ତାଙ୍କର ପୁଣ୍ୟତିଥି। ଏହି ଅବସରରେ ମନୋଜ ଦାସଙ୍କୁ ଓଡ଼ିଆ ଜାତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏ ମାଟିର ଅମୃତ ସନ୍ତାନ ଯୋଗଜନ୍ମା କଥାକାର ମନୋଜ ଦାସଙ୍କର ମହାପ୍ରାଣକୁ ଆଜି ବର୍ଷେ ପୁରୁଛି। ସେଦିନ ଭଳି ମନେ ହେଉଛି, ୟା ଭିତରେ ବର୍ଷେ ବିତିଗଲାଣି। ଆମେ ସମସ୍ତେ ଜଣେ ମହାନ କଥାକାରଙ୍କୁ ହରାଇଛୁ, କିନ୍ତୁ ମୋତେ ଲାଗୁଛି ସ୍ଥୂଳ ଶରୀରରେ ସେ ଆମ ସହିତ ନାହାନ୍ତି ସତ, କିନ୍ତୁ ସୂକ୍ଷ୍ମ ଚେତନାରେ ସେ ଆମ ଚାରିପାଖରେ ଅଛନ୍ତି। ଓଡ଼ିଆ କଥା ସାହିତ୍ୟକୁ, ଭାରତୀୟ କଥା ସାହିତ୍ୟକୁ ସେ ଯେଉଁ ଅବଦାନ ଦେଇଛନ୍ତି, ସେଇ ଅବଦାନକୁ କେହି କେବେ ଭୁଲିପାରିବେ ନାହିଁ। କାରଣ ତାଙ୍କର ପ୍ରତ୍ୟେକ ସାହିତ୍ୟରେ ବା ପ୍ରତ୍ୟେକ ରଚନାରେ ଆମେ ଯେଉଁ ସ୍ପର୍ଶ ପାଇଛୁ, ଯେଉଁ ଦିବ୍ୟତାର ସ୍ପର୍ଶ ପାଇଛୁ, ତାହା ଆମକୁ ବାଟ କଢ଼େଇ ନେଉଛି। ସେ ଦୃଶ୍ୟ ଦେଖିବାକୁ ଗଲେ ଆଜୀବନ ଆଲୋକର ସନ୍ଧାନୀ, ଜ୍ଞାନର ସନ୍ଧାନୀ, ସେ ପ୍ରଜ୍ଞା ପୁରୁଷଙ୍କର ମୃତ୍ୟୁ ନାହିଁ, ସେ ପ୍ରକୃତରେ ଅମୃତ ସନ୍ତାନ। ତାଙ୍କର ବିଲୟ ନାହିଁ, ତାଙ୍କର ନିଶେଷ ନାହିଁ, ଏବଂ ସେ ଅମର, ସେ ଅଜୟ, ସେ ଅନତିକ୍ରମ୍ୟ। ସ୍ୱର୍ଗତ ମନୋଜ ଦାସ ଓ ତାଙ୍କ ବଡ଼ ଭାଇ ଐତିହାସିକ ଡକ୍ଟର ମନ୍ମଥନାଥ ଦାସଙ୍କ ସ୍ମୃତି ରକ୍ଷା ପାଇଁ ସମସ୍ତେ ଅନେକ ଉଦ୍ୟମ କରିଛନ୍ତି। ଭୋଗରାଇ ବ୍ଲକ ଶଙ୍ଖାରୀ ଗ୍ରାମରେ ଥିବା ଶ୍ରୀ ଦାସଙ୍କ ଜନ୍ମସ୍ଥାନକୁ ଜାତୀୟ ସ୍ମାରକୀ ଘୋଷଣା କରିବା ପାଇଁ ଦାବି ଉଠାଯାଇଛି, ଯେଉଁ ଦାବିକୁ ରାଜ୍ୟ ସରକାର ଗ୍ରହଣ କରିବା ସହ ଗତବର୍ଷ 4 ତାରିଖରେ ମନୋଜ ଦାସଙ୍କ ପୈତୃକ ବାସଭବନକୁ ମନ୍ମଥ ମନୋଜ ସ୍ମାରକୀ ସହ ସେଠାରେ ଏକ ପାଠାଗାର ଓ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। ମୋର ମନେ ପଡ଼ୁଛି, ମୁଁ ତାଙ୍କୁ ଯେତେବେଳେ ଭେଟିଥିଲି, ଗୋଟେ ସାକ୍ଷାତକାର ମୁଁ ତାଙ୍କର ନେଇଥିଲି, ଏବଂ ବିଭିନ୍ନ ସମୟରେ ତାଙ୍କ ସହିତ ମୁଁ ବେଶ କିଛି ସମୟ କଟେଇଛି। ତାଙ୍କ ନିଜ ଗାଁ ଶଙ୍ଖାରିରେ ଗୋଟିଏ ମଞ୍ଚରେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ରହିବାର ସୌଭାଗ୍ୟ ଲାଭ କରିଛି। ପଣ୍ଡିଚେରୀରେ ତାଙ୍କୁ ଭେଟିଛି। ଯେତେବେଳେ ମୁଁ ଭେଟିଛି, ମୁଁ ଏମିତି ଗୋଟେ ଦିବ୍ୟତାର ସ୍ପର୍ଶ ପାଇଛି ବା ମୋର ଚେତନାକୁ ସେ ଉତ୍ତୋଳିତ କରିବା ପାଇଁ ସେ ଏମିତି କିଛି କଥା କହିଛନ୍ତି ପରବର୍ତ୍ତୀ ସମୟରେ, ମୁଁ ସେଇ କଥା ମୋ ଜୀବନରେ ଗୋଟେ ଗାର ହୋଇ ରହିଛି ବା ମୋ ଜୀବନରେ ଅନ୍ଧାରକୁ, ଯେଉଁ ଅଜ୍ଞାନର ଅନ୍ଧାରକୁ କିଛିଟା ଦୂର କରିଦେଇଛି। ତେଣୁ ଏଭଳି ଜଣେ ଜ୍ଞାନ ତପସ୍ୱୀ, ଭାରତୀୟ କଥା ସାହିତ୍ୟର ଶିଖର ପୁରୁଷଙ୍କୁ ଆମେ କେବେ ତାଙ୍କର ବର୍ତ୍ତମାନରେ ଓଡ଼ିଆ ଜାତି କି ଭାରତୀୟ ସାହିତ୍ୟ କେବେ ଭୁଲିପାରିବ ନାହିଁ। ମୋର କେବଳ ଏତିକି ବିନତି, ପରବର୍ତ୍ତୀ ପିଢ଼ି ମନୋଜ ସାହିତ୍ୟକୁ, ମନୋଜ ଦର୍ଶନକୁ ପଢ଼ୁ, ଜାଣୁ, ଏବଂ ସେ ଯେଉଁ ଚେତନାର କଥା କହିଛନ୍ତି, ସାହିତ୍ୟ ବା ମଣିଷର ଜୀବନ କେମିତି ଆଗକୁ ଉତ୍ତୋଳିତ ହୋଇପାରିବ, ଆଗକୁ ଯାଇପାରିବ, ମଣିଷ ସାହିତ୍ୟ ଜରିଆରେ କେମିତି ଦିବ୍ୟତାର ସନ୍ଧାନ ପାଇପାରିବ, ସେଇଟିକୁ ବୁଝୁ ଏବଂ ଆଗାମୀ ପିଢ଼ି ସେଥିରୁ ପ୍ରେରଣା ନେଉ, ଏବଂ ମନୋଜ ସାହିତ୍ୟର ବା ମନୋଜ ଦାସଙ୍କୁ ନେଇ ଗର୍ବ କରୁ। ମନୋଜ ଦାସଙ୍କ ଦେହାନ୍ତକୁ ଆଜି ବର୍ଷେ ପୁରିଛି, ଆଉ ଏହି ଭିତରେ ମନୋଜ ଓ ମନ୍ମଥ ପ୍ରେମୀ ସନ୍ତୋଷ ହେବା ପରି ଖବର ଆସିଛି। ମଙ୍ଗଳବାର ଭୋଗରାଇ ତହସିଲ ଅଫିସରେ ମନ୍ମଥ ମନୋଜ ପାଠାଗାର ତଥା ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ପୈତୃକ ଘର ଓ ଜମି ସାହିତ୍ୟ ଏକାଡେମୀ ନାମରେ ରେଜିଷ୍ଟ୍ରି କରାଯାଇଛି।
ଏକାଡେମୀର ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମନ୍ମଥନା ଦାସଙ୍କ ବୋହୁ ରଞ୍ଜିତା ଦାସ, ମନୋଜ ଦାସଙ୍କ ନାତିନାତୁଣୀ ଓ ଭଣଜା ଭାଣିଜୀ ଘର ସହ ମୋଟ 3 ଏକର 55 ଡିସମିଲ ଜମି ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ଆଜି ପ୍ରଜ୍ଞା ପୁରୁଷ ଅମୃତ ସନ୍ତାନ ମନୋଜ ଦାସ ଆମ ଗହଣରେ ନାହାନ୍ତି, ହେଲେ ତାଙ୍କର ଜୀବନ ଦର୍ଶନ ସବୁଦିନ ଆମକୁ ଜୀଇଁବାର କଳା ଶିଖାଉଥିବ, ତାଙ୍କର ଚେତନା ଦିଗ୍ଦର୍ଶନ ଦେଉଥିବ। ମନୋଜ ଦାସ କେବଳ ନାମ ନୁହେଁ, ଏକ ଅନୁଷ୍ଠାନ ଯେଉଁଠି ସର୍ଜନାର ଅନେକ ସୂର୍ଯ୍ୟ ଅହରହ ଉଦୟ ହୁଏ ଆଉ ଉଦୟ ହେଉଥିବ। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।